କୋଭିଡ କଟକଣା ଭିତରେ ସରିଲା ଲୋଇଡ଼ାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ବୈଲଯାତ୍ରା। ଶାନ୍ତି ଶୃଙ୍ଖଳା ଭିତରେ କେନ୍ତା ଯାତ୍ରା ସରବା ସେଥିଲାଗି ପ୍ରଶାସନ ଆଡ଼ୁ ସବୁ ବ୍ୟବସ୍ଥା କରାଯାଇଥିଲା। ଯାତ୍ରା ଦିନେ ସକାଳୁ ରୀତିନୀତି ହିସାବରେ ମାଙ୍କର ପୂଜା ସରିଥିବାର ବେଲ୍କେ ସନ୍ଧ୍ୟା ବେଲ୍କେ ଛଚର ବାଉତି ପାଟଖଣ୍ଡା ମଶାଲ ଜାଙ୍ଗଲି ଖଣ୍ଡା ଧରିକିନା ମା ବରୁହା ଦିକେ ବସିଥିଲେ। ଆର୍ ଗାଁ ଗାଁ ବୁଲିକି ଲୋକମାନଙ୍କର ସୁଖ ଦୁଃଖ ବୁଝବାର ସାଙ୍ଗେ ଆଶୀର୍ବାଦ କରିଥିଲେ। ଅଲଗା ବଛର ବାଗି ଇ ବଛର ଦୋକାନ ବଜାର କି ଭିଡ଼ଭାଡ଼ ନେଇଥାଇ ସରକାର ଜାରି କରିଥିବାର କଟକଣା ଲାଗି ଇଥର ଅପେରା ନାଟ କି ଭଜନ ସମାରୋହ କେନ୍ସି ମନୋରଞ୍ଜନ କାର୍ଯ୍ୟକ୍ରମ ବି ନେଇ ହେଇଥାଇ। ପ୍ରଶାସନର ମାନେ ନିୟମ କି ଆମେ ଉଲ୍ଲଙ୍ଘନ ନି କରି ଆମେ ସେ ହିସାବରେ କୌଣସି ଫଙ୍କସନ ଆମର ଯେହେତୁ ଇନେ ମାନେ 30-35ଟା ମାନେ ପ୍ରୋଗ୍ରାମ ହଉଥିଲା ଆର୍କେଷ୍ଟ୍ରା ନୁ ଅପେରା ନୁ ମାନେ ତମର ମିକ୍ସଚର ଡନ୍ନୁ କୃଷ୍ଣଗୁରୁ ଭଜନନୁ ପାଲାନୁ ଦାସକାଟିଆନୁ ସବୁ ପ୍ରକାର ହଉଥିଲା। ସେଗୁଡ଼ାକ ଆମେ ଗଭର୍ଣ୍ଣମେଣ୍ଟଙ୍କର ମାନେ ନିୟମକୁ ରଖିକିରି ଆମେ ସେଗୁଡ଼ିକ କିଛି ଇଏ ନି କରି ବହୁତ ଅଞ୍ଚଳରୁ ବହୁତ ଭୁବନେଶ୍ୱର କଟକ ଢେଙ୍କାନାଳ ସବୁଆଡ଼ୁ ଆମର ପଶ୍ଚିମ ଓଡ଼ିଶା ସବୁଆଡ଼ୁ ଝାରସୁଗୁଡ଼ା ସୁନ୍ଦରଗଡ଼ ସବୁଆଡ଼ୁ ଦେଖି ଆସୁଥିଲେ କିନ୍ତୁ କୋଭିଡ କଟକଣାକେ ମାନବାରକେ ପଡ଼ୁଛି ବୋଲିକିରି ଏତେ ଲୋକ ଟିକେ କମି ଯାଇଛନ୍। କିନ୍ତୁ ବିଭିନ୍ନ ପ୍ରକାର ଯାତ୍ରା ବି ହଉଥିଲା ଯେନ୍ଟାକି ହେଇନେ ପାର୍ବାର। 1770 ମସିହା ଆଶ୍ୱିନ ଶୁକ୍ଳ ପକ୍ଷ ମହାଲୟା ଅମାବାସ୍ୟା ତିଥିନୁ ବେଡ଼େନ ନଦୀର ଗୁଛାପାଲି ସିମୁଲିଆଠାରେ ମା ସମଲେଶ୍ୱରୀଙ୍କୁ ଲୋଇଡ଼ାକେ ଅଣାଯାଇଥିଲା। ଆର୍ ସେଦିନୁ ଲୋଇଡ଼ାନେ ବୟଲ ଯାତ୍ରା ହେଇ ଆସୁଛେ। 251 ବର୍ଷ ହେଇଯିବା ଇ ଯାତ୍ରା ହେଇ ଆସୁଛେ। କରୋନା କଟକଣା ଲାଗି ଭକତମାନେ ଦେବୀ ଆର୍ ଦେବୀ ବାହନ ବରୁଆଙ୍କୁ ଦର୍ଶନ ନାଇଁ କରିପାରିଲେ କିନ୍ତୁ ଆଶା ରଖିଛନ୍ ଆଇବା ବଛର କରୋନା ହଟ୍ବା ଆର୍ ସେମାନେ ଧୁମ୍ଧାମ୍ନେ ଯାତ୍ରା ମନାବେ। ମା ତ ଆଗ ସେ ଭେଡ଼େନ ନଦୀରେ ଆବିର୍ଭାବ ହେଇକରି ସେନେ ପୂଜା ପାଉଥିଲେ ତାର୍ପରେ ଇନ୍କେ ଆମର ସମଲେଇ ମନ୍ଦିର ତିଆରି ହେଲା ଇନ୍କେ ଆସିଲେ ଇନେ ପୂଜାପାଠ ହେଲା ଆଉ ଇଟା ଐତିହାସିକ ବୋଲି ଯାତ୍ରା ଏ କୋଭିଡ କଟକଣା ଲାଗି ଇ ବର୍ଷ ବି ହେନ୍ତା କିଛି ପ୍ରୋଗ୍ରାମ ପତର ନି ହେବାର ଆଉ ହେନ୍ତା କିଛି କିଛି ଆଉଛନ୍ ଭିଡ଼ଭାଡ଼ ବି ବହୁତ କମ୍ ହେଇଥିଲେ ହେନ୍ତା କିଛି କାଲି ପାଖାପାଖି 11-12 ବଜେ ପାଠ ଯିବା ଆଉ ପାଠ ଯାଇ ସାରିଲା ପରେ ମାଙ୍କୁ ଫେର ଯେନ୍ ମାଙ୍କୁ ଏ ଯେନ୍ ବରୁଆନେ ଯେନ୍ ମାଙ୍କର ପ୍ରାଣଟା ଦିଆଯାଇଛେ ସେଟାକେ ଫେର ମାଆକେ ସେନ୍ ମନ୍ଦିରନେ ଦିଆଯିବା ଆଉ ଫେର ଏଜ୍ ୟୁଜୁଆଲ୍ ମନ୍ଦିରରେ ପୂଜାପାଠ ଚାଲବା। ଇଏ ବଳିଯାତ୍ରାରେ ତାହେଲେ ଅଞ୍ଚଳର ବହୁ ଅଞ୍ଚଳରୁ ଲୋକମାନେ ଏ ଜାଗାକୁ ଆସନ୍ତି ମାଙ୍କର ତାଙ୍କର ପ୍ରତ୍ୟକ୍ଷ ଇଏ ବି ଅଛି ତେଣୁ ଆମେ ତାଙ୍କ ପାଖରୁ ଆଶୀର୍ବାଦ ନେଲୁ ଏବଂ ତାଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଯେଉଁ 2 ବର୍ଷ ଧରି କରୋନା ମହାମାରୀରେ ସାରା ବିଶ୍ୱ ତଥା ଆମ ଅଞ୍ଚଳ ଆକ୍ରାନ୍ତ ହୋଇଛନ୍ତି ଆଉ ଯେପରି କରୋନା ନ ଆସୁ ଏବଂ କରୋନାରୁ ସମ୍ପୂର୍ଣ୍ଣ ମୁକ୍ତ ହଉ ଆଜି ଲୋକମାନେ କରୋନାକୁ ହରେଇ ପାରନ୍ତୁ ମା ଶକ୍ତି ଦିଏ ବୋଲି ଆମେ ମାଙ୍କ ଠାରେ ପ୍ରାର୍ଥନା କଲୁ। ଲୋଇଡ଼ାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ବୟଲ ଯାତ୍ରା ଶାନ୍ତି ଶୃଙ୍ଖଳା ଭିତରେ ସରିଯାଇଛି। କମ୍ ଭକତଙ୍କର ଭିତରେ ଭକ୍ତିମୟ ପରିବେଶ ନେ ମାଙ୍କର ଏଇ ଐତିହାସିକ ଯାତ୍ରା ପୁରା ହେଇଛି। ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍।